ସାଙ୍ଗମାନେ, ମୁଁ ଆଜି ତମମାନଙ୍କୁ ଏକ ଏମିତି ସତ କହିବି ଯାହା ଜଣଙ୍କର ଜୀବନର ସତ। ଏ କାହାଣୀ ଶୁଣି ତମେମାନେ ଭାବିବା ପାଇଁ ବାଧ୍ୟ ହବ ଯେ ସତରେ କ'ଣ ଜଣଙ୍କ ସହିତ କେବେ ଏମିତି ଘଟଣା ଘଟିପାରେ? ହଁ ସାଙ୍ଗମାନେ, ଗୋଟେ ମଧ୍ୟବିତ୍ତ ପରିବାରରେ ଗୋଟେ ପୁଅର ଜନ୍ମ ହୁଏ। ଯେତେବେଳେ ତାକୁ 7-8 ବର୍ଷ ହୁଏ, ଅନ୍ୟ ସାଙ୍ଗମାନଙ୍କ ଭଳି ତାକୁ ବି କଣ୍ଢେଇ ଆଉ ଅନ୍ୟାନ୍ୟ ଖେଳନାରେ ଖେଳିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ସେ ତା ବାପା ବୋଉଙ୍କୁ କୁହେ, ବାପା ମୋତେ ଗୋଟେ କଣ୍ଢେଇ ଆଣିଦିଅ, ମୁଁ ଖେଳିବି। ବୋଉ, ତୁ ବାପାଙ୍କୁ ବୁଝା ନା, ମୋତେ ଗୋଟେ କଣ୍ଢେଇ ଆଣିଦେବେ। କିନ୍ତୁ ବାପା ବୋଉ ତାର କଥା ଶୁଣିବି ଅଣଶୁଣା କରିଦିଅନ୍ତି। ସେ ବହୁତ କାନ୍ଦେ, ବହୁତ ଜିଦ୍ଦି କରେ, ବହୁତ ମନ ଦୁଃଖ କରେ, କିନ୍ତୁ ତା କଥା କେହି ବି ଶୁଣନ୍ତି ନାହିଁ। ସେ ସରଳ ପିଲାଟି ଭଗବାନଙ୍କ ପାଖରେ ତାର କୁନି କୁନି ହାତ ଯୋଡ଼ି ନିର୍ମଳ ହୃଦୟରେ କହେ, ହେ ପ୍ରଭୁ, ତମେ ତ ସମସ୍ତଙ୍କ କଥା ଶୁଣ, ମୋତେ ଗୋଟେ କଣ୍ଢେଇ କିଣି ଦିଅ ନା। ମୋ ସାଙ୍ଗମାନେ ମୋତେ ବାହାରେ ଅପେକ୍ଷା କରିଛନ୍ତି। ମୁଁ କଣ୍ଢେଇ ନେଇକି ଗଲେ ମୁଁ ଖେଳିବି। ମୁଁ ଆଖି ବୁଜିଛି, ମୁଁ ଅନେଇଲା ବେଳେ ମୋ କଣ୍ଢେଇ ଯେମିତି ମୋ ପାଖରେ ଥିବ। କିନ୍ତୁ ସେ ନିଷ୍ପାପ ଛୁଆଟି କ'ଣ ଜାଣିଥାଏ ଯେ ଏସବୁ ଅସମ୍ଭବ ବୋଲି? ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ତାର ନାଚ, ଗୀତ, ଡ୍ରଇଂ ଆଉ ଅଭିନୟ ପ୍ରତି ବହୁତ ଆଗ୍ରହ ହୁଏ। ଆଉ ସେ ବହୁତ ଭଲ ନାଚେ ମଧ୍ୟ। ନାଚିବା ପାଇଁ ବାପାକୁ ସେ ବାଧ୍ୟ କରେ, ବାପା ମୁଁ ନାଚ ଶିଖିବି, ମୋତେ ଦୟାକରି ତମେ ନାଚ ଶିଖାଅ। ବହୁତ କଷ୍ଟରେ ବାପା ରାଜି ହେଲେ ଆଉ ନାଚ ଶିଖେଇଲେ। ଦିନେ ତାଙ୍କର ଗୋଟେ ପ୍ରୋଗ୍ରାମ ଥାଏ। ସେ ବହୁତ ଖୁସିରେ ଥାଏ, ବହୁତ ଏକ୍ସାଇଟେଡ୍ ଥାଏ ଯେ ସେ ଆଜି ଗୋଟେ ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ନାଚିବ। ତାକୁ କେତେ ଖୁସି ଲାଗିବ, ଜୀବନର ପ୍ରଥମ ମଞ୍ଚ ତା ପାଇଁ। କିନ୍ତୁ ସେ କ'ଣ ଜାଣିଥାଏ ଯେ ତା ସହିତ ଏମିତି ଘଟିବ ବୋଲି? ଯେତେବେଳେ ସେ ପ୍ରୋଗ୍ରାମରେ ପହଞ୍ଚେ, ସମସ୍ତେ ନାଚୁଥାନ୍ତି। ତା ମନ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥାଏ, ସିଏ ବି ନାଚିବ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ପ୍ରୋଗ୍ରାମଟା ଅଧାରୁ ବନ୍ଦ ହେଇଗଲା। ତା ମନ ଭାଙ୍ଗିଗଲା, ଦୁଃଖ ହେଲା ଆଉ କାନ୍ଦିଲା। ଅନ୍ୟମାନେ ତାକୁ ବୁଝେଇଲେ, ବ୍ୟସ୍ତ ହନା, ନେକ୍ସଟ ପ୍ରୋଗ୍ରାମରେ ଆମେ ନିଶ୍ଚିତ ଭାବରେ ନାଚିବା। ପିଲାଟି ବୁଝିଯାଏ, ଖୁସି ମଧ୍ୟ ହେଇଯାଏ। କିନ୍ତୁ ସେଇ ଖୁସି ବି ତା ପାଇଁ ବହୁତ ଅଳ୍ପ ଦିନର ଥିଲା। ଅବହେଳା କାରଣରୁ ବାପା ନାଚ ମାଷ୍ଟରକୁ ବି ପଇସା ଦେଲେ ନାହିଁ। ସେଇଟା ଅଧାରୁ ବନ୍ଦ ହେଇଗଲା। ଗୀତ ବହୁତ ଭଲ ଗାଉଥିଲା। ଗୀତ ଶିଖିବା ପାଇଁ ବାପା, ବୋଉ, ଭାଇକୁ ସେ ବହୁତ ବାଧ୍ୟ କଲା। ସମସ୍ତେ ହଁ ମାରିକି ବି ତା କଥା କେହି ବୁଝିଲେ ନାହିଁ। ଭଲ ଡ୍ରଇଂ କରୁଥିଲା। ଡ୍ରଇଂ ଶିଖିବା ପାଇଁ ବାପାକୁ ସେ ବାଧ୍ୟ କଲା, ଭଗବାନଙ୍କୁ ଡାକିଲା, ବହୁତ ମାନସିକ କଲା। ତାକୁ ବାପା ଡ୍ରଇଂ ଶିଖେଇଲେ। କିନ୍ତୁ ଗୋଟେ ମାସ ଶିଖିବା ପରେ ବାପା ଆଉ ପଇସା ଦେଲେନି। ତାକୁ ବାଧ୍ୟ ହୋଇ ଡ୍ରଇଂ କ୍ଲାସ୍ ବି ବନ୍ଦ କରିବାକୁ ପଡ଼ିଲା। ଭଗବାନଙ୍କୁ ସେ ବହୁତ ବିଶ୍ୱାସ କରୁଥିଲା। ଅଭିନୟ ପ୍ରତି ତାର ବହୁତ ଇଚ୍ଛା ଥିଲା। ତାକୁ ଭଗବାନ ଗୋଟେ ବି ସୁଯୋଗ ଦେଲେନି ଅଭିନୟ କରିବାର। ତା ଭବିଷ୍ୟତ ପୁରା ନଷ୍ଟ ହେଇଗଲା। କାହିଁକି ନା ତାର 2ଟା ଅଙ୍ଗ ନଷ୍ଟ ହେଇଗଲା। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। ତାଙ୍କ ବାପା ବି ଚାଲିଗଲେ। ସେ ଭାବିଲା, ବାପା ଯଦି ଆଜି ମୋତେ ନାଚ ଶିଖେଇଥାନ୍ତେ, ଗୀତ ଶିଖେଇଥାନ୍ତେ କିମ୍ବା ଡ୍ରଇଂ ଶିଖେଇଥାନ୍ତେ, ନିଶ୍ଚିତ ଭାବରେ ମୁଁ କ୍ୟାରିୟର ଗଢ଼ି ପାରିଥାନ୍ତି। କିନ୍ତୁ ଆଜି ମୁଁ ଆଉ କ'ଣ କରିବି? ମୋ ଭବିଷ୍ୟତ ପୁରା ନଷ୍ଟ ହେଇଗଲା। ସେଥିପାଇଁ ବାପା ମାଙ୍କ ପ୍ରତି ତାର ବହୁତ ରାଗ, ରୋଷ, ଘୃଣା ଅଛି। ଭଗବାନଙ୍କ ପ୍ରତି ବହୁତ ଅଭିମାନ ଅଛି। ଆଉ ସବୁବେଳେ ପାଇଁ ତା ମନ ଭିତରେ ରହିଗଲା ଗୋଟେ ଅଫସୋସ ଆଉ ଅଫସୋସ। ଏଥିପାଇଁ କିଏ ଦାୟୀ? ଅବହେଳିତ ବାପା ମା, ନା ତାର ଭାଗ୍ୟ, ନା ତାର କର୍ମ?